କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏହାର ଅର୍ଥ ହେଉଛି ଆମ ଦେଶ ଭାରତରେ ଯାହା ନାହିଁ ତାହା ଅନ୍ୟ କେଉଁଠି ବି ନାହିଁ। ଭାରତ ସହ ଅନେକ ଆଶ୍ଚର୍ଯ୍ୟର କଥା ଯୋଡ଼ି ହୋଇ ରହିଛି, ଯାହା ଦେଶର ଗୌରବକୁ ବଢ଼ାଇବା ସହ ଲୋକଙ୍କୁ ମଧ୍ୟ ଚକିତ କରେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଭାରତ ସମ୍ପର୍କରେ ଏମିତି ଏକ ଅଦ୍ଭୁତ କଥା କହିବୁ, ଯାହାକୁ ଜାଣିବା ପରେ ଆପଣ ଜଣେ ଭାରତୀୟ ବୋଲି ଗର୍ବ ଅନୁଭବ କରିବେ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଭାରତରେ ଏମିତି ଏକ ସ୍ଥାନ ରହିଛି ଯେଉଁଠିକି ଆପଣଙ୍କୁ ଭୂମିରେ ବି ଭାରତର ମାନଚିତ୍ର ଦେଖାଯିବ। ଏହି କଥା ବିଲକୁଲ ସତ। ଆସାମର ଏକ ଏମିତି ସ୍ଥାନ ଅଛି ଯେଉଁଠି ଭୂମି ଆପଣଙ୍କୁ ଭାରତର ମାନଚିତ୍ର ଦେଖିବାକୁ ମିଳିବ। ଏହି ଜାଗାର ଭୌଗୋଳିକ ଚିତ୍ର ଭାରତର ମାନଚିତ୍ର ସହିତ ଅବିକଳ ମେଳ ଖାଉଛି। ଆସାମର ଗଙ୍ଗେଇ ସହରରେ ଦୁଇଟି ନଦୀର ସଙ୍ଗମ ହୋଇଛି। ଏହି ଦୁଇଟି ନଦୀ ହେଲେ ବ୍ରହ୍ମପୁତ୍ର ଏବଂ ଚମ୍ପାବତୀ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା ଯେ ଯେଉଁ ଜାଗାରେ ଏହି ନଦୀ ମିଶିଛନ୍ତି ସେହି ସ୍ଥାନଟି ପୂରା ଭାରତ ମାନଚିତ୍ର ଭଳି ହୋଇଛି। ସେହି ଭୂଖଣ୍ଡର ଦୁଇ ପାର୍ଶ୍ୱ ଦେଇ ଦୁଇଟି ନଦୀ ବୋହି ଯାଇଛନ୍ତି ଏବଂ ଆଗରେ ଯାଇ ସେମାନଙ୍କର ମିଳନ ହୋଇଛି। ସେହି ଦୁଇ ମଝିରେ ଥିବା ଅଞ୍ଚଳଟି ବିଲକୁଲ ଭାରତର ମାନଚିତ୍ର ଭଳି ଦିଶୁଛି, ଯାହାକୁ କେହି ମଣିଷ ନୁହେଁ ପ୍ରକୃତି ହିଁ ନିଜେ ତିଆରି କରିଛି। ଗଙ୍ଗେଇ ଗାଁ ଗୌହାଟୀଠାରୁ ପ୍ରାୟ 180 କିଲୋମିଟର ଦୂରରେ ରହିଛି। ସୋସିଆଲ ମିଡ଼ିଆରେ ତ ଭାରତର ନକ୍ସା ଥିବା ଏହି ଭୂଖଣ୍ଡର ଫଟୋ ବହୁତ ଭାଇରାଲ ହୋଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।